ଝଲର ଥିବା ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାରେ ଚିହ୍ନ ଦେବା ଏବଂ କାଟିବା ସିଲେଇ କରିବା ପୂର୍ବରୁ କପଡ଼ାକୁ ଚିହ୍ନ ଦେବା ଏବଂ କାଟିବା ଏକ ବିଶେଷ ଆବଶ୍ୟକ ଅଟେ ଏହି ପାଠର ଶେଷରେ ଆପଣ ଝଲର ଥିବା ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାକୁ ମାପି ଚିହ୍ନ ଦେଇ ପାରିବେ ଝଲର ଥିବା ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାକୁ କାଟିପାରିବେ ଝଲର ଥିବା ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାରେ ଚିହ୍ନ ଦେବା ଏବଂ କାଟିବାରେ ଆବଶ୍ୟକ ସାମଗ୍ରୀ ଓ ଉପକରଣ ବିଷୟରେ ପରିଚିତ ହେବା ଏହା ହେଲା ଦୁଇ ପଏଣ୍ଟ ସାତ ମିଟର ସୂତା କପଡ଼ା ମାପିବା ଫିତା ଦରଜି ଚକ୍ ପାଟର୍ଣ୍ଣ ସ୍କୋୟାର୍ ଏବଂ କଇଁଚି পূর্ব পাঠরে আমি ঝলা ছাড়ি সায়াপাই কপড়া মাপি প্রতীণক গণনা কলে আমরা প্রতীল লম্বা মাপ সৈত্রিশ ইঞ্চ অন্টা চৌড়া অধ ইঞ্চ এবং একতল চৌড়া তে ইঞ্চ অটে অন্টা ব্যাণ্ডর লম্বা ছত্রিশ ইঞ্চ এবং চৌড়া পাঁচ ইঞ্চ ଅଟେ ଝାଲରର ଲମ୍ବା ଦୁଇଶହ ଷୋହଳ ଇଞ୍ଚ ଏବଂ ଚଉଡ଼ା ପାଞ୍ଚ ଇଞ୍ଚ ଅଟେ ଏବଂ ଫିତାର ଲମ୍ବା ପଚାଶ ଇଞ୍ଚ ଏବଂ ଚଉଡ଼ା ଏକ ଏବଂ ଅଧ ଇଞ୍ଚ ଅଟେ ପ୍ରଥମେ ଆମେ ଅଣ୍ଟା ବ୍ୟାଣ୍ଡକୁ ଚିହ୍ନ ଦେଇ କାଟିବା କପଡ଼ାର ଏକ ଖଣ୍ଡ ନିଅନ୍ତୁ ଏବଂ ଚଉଡ଼ାରେ ରଖନ୍ତୁ ଗ୍ରେନ୍ର ଦିଗ ଆଡ଼କୁ ଏକ ସିଧା ରେଖା ଟାଣନ୍ତୁ ଏବଂ କଟା ହୋଇଥିବା କୋଣରେ ଶେଷ କରନ୍ତୁ ଏହି ରେଖା ଛତିଶ ଇଞ୍ଚ ଲମ୍ବା ହେବା ଆବଶ୍ୟକ ଏହି ପୁରା ରେଖା ଉପରେ ପାଞ୍ଚ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ ମୂଳ ରେଖାକୁ ସମାନାନ୍ତରରେ ଏକ ରେଖା ଟାଣି ଯୋଡ଼ନ୍ତୁ ଦୁଇ କୋଣର ଦୁଇରେଖାକୁ ସମକୋଣରେ ଯୋଡ଼ନ୍ତୁ ଏବେ ଚିହ୍ନ ଦେଇଥିବା ରେଖା ଉପରେ କାଟନ୍ତୁ ଏହିପରି ଆମେ ଅଣ୍ଟା ବ୍ୟାଣ୍ଡକୁ କାଟିଲେ ଏବେ ଆମେ ଝାଲରୁ ଥିବା ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାରେ ଚିହ୍ନ ଦେଇ କାଟିବା ଏହା ପୂର୍ବରୁ କପଡ଼ାକୁ ଚଉଡ଼ାରେ ମୋଡ଼ନ୍ତୁ ଯେଉଁ କପଡ଼ାର ଶେଷ ଭାଗ ଏକ ଉପରେ ଆଉ ଏକ ରହିବ ଏବଂ ମୋଡ଼ ନିଜ ଆଡ଼କୁ ରହିବ ଏବେ ଆପଣ ଦୁଇଟି ସ୍ତର ପାଇବେ ଏବେ ଆମେ ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାକୁ ମାପି ଚିହ୍ନ ଦେବା ମୋଡ଼ର ଡାହାଣ ପାଖକୁ ସେଲଭେଜ କୋଣକୁ ଅଧ ଇଞ୍ଚ ଉପରେ ଏକ ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ଶୂନ ଅଟେ ଏହି ବିନ୍ଦୁରୁ ଆରମ୍ଭ କରି ଏକ ସମକୋଣରେ ରେଖା ଟାଣନ୍ତୁ ଯେପରି ସାଲଭେଜର ସମାନାନ୍ତରରେ ରହିବ ଶୂନରୁ ଏକ ରେଖାଠାରୁ ଶୂନରୁ ଆରମ୍ଭ କରି ଠିକ୍ ମୋଡ଼ରେ ସଇଁତିରିଶ ଇଞ୍ଚ ମାପନ୍ତୁ ଯାହାକି ପ୍ୟାନେଲ୍ର ଲମ୍ବା ଅଟେ ତାହାକୁ ଚିହ୍ନ ଦିଅନ୍ତୁ ଏବଂ ଏକ ସମକୋଣ ରେଖା କପଡ଼ାର ଅଧା ପର୍ଯ୍ୟନ୍ତ ଟାଣନ୍ତୁ ବିନ୍ଦୁ ଏକରୁ ଆରମ୍ଭ କରି ତିନି ଏବଂ ଏକ ବାଇ ଚାରି ଇଞ୍ଚ ଯାହାକି ଅଣ୍ଟା ଚଉଡ଼ାର ଅଧା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ଦୁଇ ଅଟେ ବିନ୍ଦୁ ଦୁଇରୁ ଛଅ ଅଧ ଇଞ୍ଚ ଯାହାକି ଅଣ୍ଟା ଚଉଡ଼ା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ତିନି ଅଟେ ବିନ୍ଦୁ ତିନିରୁ ତେର ଇଞ୍ଚ ଯାହାକି ତଳ ଚଉଡ଼ା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ଚାରି ଅଟେ ବିନ୍ଦୁ ଚାରିରୁ ଛଅ ଅଧ ଇଞ୍ଚ ଯାହାକି ଅଣ୍ଟାର ଚଉଡ଼ା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ପାଞ୍ଚ ଅଟେ ଏହା ସୁନିଶ୍ଚିନ୍ତ କରନ୍ତୁ କି ସବୁ ଠିକ୍ରେ କରାଯାଇଛି ଯଦି ଠିକ୍ ନାହିଁ ତେବେ ତାହାକୁ ଠିକ୍ କରନ୍ତୁ ନହେଲେ ସବୁ ମାପ ଭୁଲ ହୋଇଯିବ ଏବେ ଆମେ ଏହି ପ୍ରଣାଳୀ ଅନ୍ୟ ରେଖା ଉପରେ ତଳ ଭାଗରୁ ଆରମ୍ଭ କରିବା ବିନ୍ଦୁ ଶୂନରୁ ଆରମ୍ଭ କରି ତେର ଇଞ୍ଚ ଯାହାକି ତଳର ଚଉଡ଼ା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ଛଅ ଅଟେ ବିନ୍ଦୁ ଛଅରୁ ଛଅ ଅଧ ଇଞ୍ଚ ଯାହାକି ଅଣ୍ଟାର ଚଉଡ଼ା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ସାତ ଅଟେ ଏବେ ବିନ୍ଦୁ ସାତରୁ ତେର ଇଞ୍ଚ ଯାହାକି ତଳର ଚଉଡ଼ା ଅଟେ ତାହାକୁ ମାପି ଚିହ୍ନ ଦିଅନ୍ତୁ ଏହା ବିନ୍ଦୁ ଆଠ ଅଟେ ଏହା ସୁନିଶ୍ଚିତ କରନ୍ତୁ କି ସବୁ ମାପି ଠିକ୍ରେ କରାଯାଇଛି ଯଦି ଠିକ୍ ନାହିଁ ତେବେ ତାହାକୁ ଠିକ୍ କରନ୍ତୁ ନହେଲେ ସବୁ ମାପ ଭୁଲ ହୋଇଯିବ ଏବେ ଦୁଇ ପାଖର ବିନ୍ଦୁ ଠିକ୍ ଭାବରେ ଯୋଡ଼ିବା ଯେପରି ପ୍ୟାନେଲ ବାହାରିବ ଯେହେତୁ ବିନ୍ଦୁ ଏବଂ ପାଟନ ସ୍କ୍ୱାର୍ ମଧ୍ୟରେ ଲମ୍ବା ଅଧିକ ଅଛି ତେବେ ମାପକ ଫିତା ସାହାଯ୍ୟରେ ବିନ୍ଦୁକୁ ମାପିବା ଏବଂ ତାହାକୁ ପରେ ଯୋଡ଼ିବା ପ୍ରଥମେ ଶୂନରୁ ଦୁଇ ସିଧାରେଖାରେ ଯୋଡ଼ନ୍ତୁ ଏହିପରି ତିନରୁ ଛଅକୁ ସିଧାରେଖାରେ ଯୋଡ଼ନ୍ତୁ ପରେ ଚାରିରୁ ସାତକୁ ସିଧାରେଖାରେ ଯୋଡ଼ନ୍ତୁ ଶେଷରେ ପାଞ୍ଚରୁ ଆଠକୁ ସିଧାରେଖାରେ ଯୋଡ଼ନ୍ତୁ ଏହିପରି ଆମେ ଶାଢ଼ୀ ସାୟାର ଛଅ ଖଣ୍ଡ ନମୁନା ବାହାର କଲେ ବିନ୍ଦୁ ଶୂନରୁ ଆରମ୍ଭ କରି ସ୍କଟ୍ ପ୍ୟାନେଲର ନମୁନା ବାହାର କରି ରେଖାକୁ କାଟିବା ଆରମ୍ଭ କରନ୍ତୁ ଧ୍ୟାନ ରଖନ୍ତୁ କି ଆମେ କପଡ଼ାର ଦୁଇ ସ୍ତରକୁ କାଟୁଛେ ଏହିପରି ଆମେ ଶାଢ଼ୀ ସାୟାର ଛଅ ଖଣ୍ଡ ନମୁନା ବାହାର କଲେ ଏବେ ଦେଖିବା କିପରି ଫିତା ପାଇଁ କପଡ଼ାରେ ଚିହ୍ନ ଦେଇ କାଟିବା ବଳିଯାଇଥିବା କପଡ଼ାରୁ ଲମ୍ବା ଖଣ୍ଡ ନିଅନ୍ତୁ ଯେପରି ଆମେ ଏଠାରେ ଦେଖୁଛେ ଏହା ଏବେ ଦୁଇ ମୋଡ଼ ଅଟେ ଆମେ ସିଧା କପଡ଼ା ନେଇ ପାରିବା ଅଥବା ଗ୍ରେନ୍ର ଦିଗରୁ କଟା ହୋଇଥିବା କୋଣକୁ ଏକ ସିଧାରେଖା ଟାଣନ୍ତୁ ଏହି ରେଖା କେବଳ ପଚିଶ ଇଞ୍ଚ ଲମ୍ବା ହେବା ଦରକାର କାରଣ ଏହି କପଡ଼ାର ଦୁଇ ପାଖ ସମାନ ଅଛି ନତୁବା ଆମକୁ ପଚାଶ ଇଞ୍ଚ ନେବା ଦରକାର ଏବେ ଏକ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏହି ରେଖାକୁ ସମାନରରେ ଚିହ୍ନ ଦେଇ ସିଧାରେଖା ଟାଣନ୍ତୁ ଦୁଇଶେଷ ପାଖକୁ ସମକୋଣରେ ରେଖା ଟାଣନ୍ତୁ ଏବେ ଫିତା ପାଇଁ କପଡ଼ା କାଟନ୍ତୁ ଏହିପରି ଆମେ ଫିତା ପାଇଁ କପଡ଼ାକୁ କାଟିଲେ ଏବେ ଆମେ ଝାଲର ତିଆରି ପାଇଁ ଦେଖିବା କପଡ଼ାକୁ କେଉଁ ପ୍ରକାର ଚିହ୍ନ ଦେଇ କାଟିବା ସ୍କଟ ପ୍ୟାନେଲ କାଟିବା ପରେ ସେଲଭେଜ କୋଣ ଓ କଟା ହୋଇଥିବା ରେଖାକୁ ରଖି କପଡ଼ାର ଦୁଇ ବଡ଼ ଖଣ୍ଡ ନିଅନ୍ତୁ କାରଣ ପାଖରେ ଦୁଇଶହ ଷୋହଳ ଇଞ୍ଚର କପଡ଼ା ନାହିଁ ଆମେ ସେହି କପଡ଼ା ମଧ୍ୟକୁ କାଟିବା ଆମକୁ କେତୋଟି ପଟି ଦରକାର ତାହା ଗଣନା କରିବା ଆମ କପଡ଼ାର ଲମ୍ବା ଭାଗ ଚାଳିଶ ଇଞ୍ଚ ଅଟେ ଏଥିପାଇଁ ଆମକୁ ଚାଳିଶରେ ଛଅକୁ ଗୁଣନ କଲେ ତେବେ ଦୁଇଶହ ଚାଳିଶ ଇଞ୍ଚରୁ ଅଧିକ ସଂଖ୍ୟା ମିଳିବ ପରେ ସିଲେଇ କରିବା ସମୟରେ ଆମେ ପଟିର ମଧ୍ୟ କପଡ଼ା କାଟିଦେବା ଏହିପରି ଆମକୁ ଝଲର ତିଆରି ପାଇଁ କପଡ଼ାର ଛଅ ଗୋଟି ପଟି କାଟିବାର ଅଛି ଏଠାରେ ଆମେ ଦୁଇ ମୁହଁ ଥିବା କପଡ଼ା ବ୍ୟବହାର କରୁଛେ ଏଥିପାଇଁ ଆମେ ଛଅ ଗୋଟି ପଟି ପାଇବା ପାଇଁ ତିନିଥର କାଟିବା ଦରକାର ଦେଖିବା କପଡ଼ାର ପଟି କେଉଁ ପ୍ରକାର ଚିହ୍ନ ଦେଇ କାଟୁଛେ ପ୍ରଥମେ କପଡ଼ାର କଟାକୋଣରୁ ଡାହାଣ ହାତ ପଟକୁ ଏକ ସିଧା ରେଖା ଟାଣନ୍ତୁ ପରେ ଏହି ରେଖାକୁ ସମାନାନ୍ତରରେ ପାଞ୍ଚ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ ଚିହ୍ନକୁ ସିଧାରେ ଯୋଡ଼ନ୍ତୁ ପୁଣି ଥରେ ଏହି ରେଖାକୁ ପାଞ୍ଚ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ ସେହି ଚିହ୍ନକୁ ସିଧାରେ ଯୋଡ଼ନ୍ତୁ ଆମକୁ ଏହି ପ୍ରଣାଳୀ ପ୍ରୟୋଗ କରି ଛଅ ଖଣ୍ଡପଟି ତିଆରି କରିବାର ଅଛି ଏବେ ଝଲର ପାଇଁ ଆମେ ନମୁନା ରେଖା ଉପରେ କାଟିପାରିବା ମନେ ରଖନ୍ତୁ ଆମେ ଦୁଇ ସ୍ତରର କପଡ଼ାକୁ କାଟୁଛେ ଏହିପରି ଆମେ ଝାଲର ପାଇଁ କପଡ଼ା କାଟିଦେଲେ ଏବେ ଆମ ପାଖରେ ଝଲର ଥିବା ଛଅ ଖଣ୍ଡ ସାୟା ତିଆରି ପାଇଁ କପଡ଼ାର ସବୁ କଟା ଖଣ୍ଡ ଅଛି ଏହି ପାଠରେ ଆମେ ଝଲର ସହିତ ଛଅ ଖଣ୍ଡ ଶାଢ଼ୀ ସାୟା ପାଇଁ କପଡ଼ାରେ ଚିହ୍ନ ଦେବା ଏବଂ କାଟିବା ଶିଖିଲେ ସମାପ୍ତ କରିବା ପୂର୍ବରୁ ଆସନ୍ତୁ ଏହାର ମୁଖ୍ୟ କ୍ରମ ବିଷୟରେ ଜାଣିବା କ୍ରମ ଏକ ଅଣ୍ଟାର ପଟି ତିଆରି ପାଇଁ ପ୍ରଥମେ ଛତିଶ ଇଞ୍ଚ ଲମ୍ବା ଏବଂ ପାଞ୍ଚ ଇଞ୍ଚ ଚିହ୍ନ ଦେଇ କାଟନ୍ତୁ କ୍ରମ ଦୁଇ କପଡ଼ାକୁ ଚଉଡ଼ାରେ ମୋଡ଼ନ୍ତୁ ଏବଂ ସଇଁତିରିଶ ଇଞ୍ଚ ଚିହ୍ନ ଦିଅନ୍ତୁ ଯାହାକି ସ୍କଟ୍ ପ୍ୟାନେଲର ଲମ୍ବା ଅଟେ କ୍ରମ ତିନି ଉପରୁ ତିନି ଏବଂ ଏକ ବାଇ ଚାରି ଇଞ୍ଚ ଯାହାକି ଅଣ୍ଟାର ଚଉଡ଼ା ଅଟେ ତଳ ଚଉଡ଼ା ତେର ଇଞ୍ଚ ଓ ଅଣ୍ଟାର ଚଉଡ଼ା ଛଅ ଏବଂ ଅଧ ଇଞ୍ଚ ଚିହ୍ନ ଦିଅନ୍ତୁ କ୍ରମ ଚାରି ତେର ଇଞ୍ଚ ତଳ ଚଉଡ଼ା ଓ ଛଅ ଅଧ ଇଞ୍ଚ ଅଣ୍ଟାର ଚଉଡ଼ା ତଳକୁ ଚିହ୍ନ ଦିଅନ୍ତୁ ପରେ ତେର ଇଞ୍ଚ ଚଉଡ଼ା ଚିହ୍ନ ଦିଅନ୍ତୁ କ୍ରମ ପାଞ୍ଚ ସ୍କଟ୍ ପ୍ୟାନେଲ ପାଇବା ପାଇଁ ଉପର ଓ ତଳ ଚିହ୍ନ ଦିଆଯାଇଥିବା ବିନ୍ଦୁକୁ ଯୋଡ଼ନ୍ତୁ କ୍ରମ ଛଅ ଶାଢ଼ୀ ସାୟାର ଛଅ ଖଣ୍ଡ କାଟନ୍ତୁ କ୍ରମ ସାତ ଝଲର ତିଆରି ପାଇଁ କପଡ଼ାର ପଟି ଚିହ୍ନ ଦେଇ କାଟନ୍ତୁ କ୍ରମ ଆଠ ଫିତା ପାଇଁ ପଚାଶ ଇଞ୍ଚ ଲମ୍ବା ଏବଂ ଏକ ଏବଂ ଅଧ ଇଞ୍ଚ ଚଉଡ଼ା ପଟି ଚିହ୍ନ ଦେଇ କାଟନ୍ତୁ ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି